on Friday, the Odisha government declared the results of Class 10 Board Exams 2021 conducted by Board of Secondary Education or BSE. However, many students are dissatisfied with their results and have cited that the marking assessment criteria has handed them lower scores than they had anticipated. The students allege that the Class 10 board exam results was on basis of the marks obtained in Class 9 and Class 10 tests, which resulted in lower scores. दुखर लगुचे जे बेले भलसे आमे पूरा डेली स्कूल आसिकरी करथुलु जेतकी 3 मास जन पढा भी हला गुरुजीगुरमाई भी बहुत परिश्रम करथला आमे भी बहुत परिश्रम करथिलु परीक्षा दर्पण भी भारी थिला बाकी हेंते जे एग्जाम हेथि ता बेले आमे अधिका सभ्य रखितिते भल मार बाकी एंता हले बहुत कमी गला मार गामटा जेहेतु परीक्षा होई नै नवम दशम श्रेणी रो मार्क अनुसार परीक्षा दिया माने मार्क दिया जाय छि सेडा कोनोसी पिला मध्ये खुशी हे परियो नै मेधावी छात्र माने बेसी करी खुशी हेबे नै कारण ସେମାନେ ଯେତେ ଆଶା କରିଥିବେ ସେଥିରୁ ନିଶ୍ଚୟ କମ୍ ଆସିଯିବ କାରଣ ନବମ କ୍ଲାସ୍ରେ ପ୍ରାୟ ସମସ୍ତଙ୍କ ମାର୍କ ଟିକେ କମ୍ ଆସିଥିଲା କିନ୍ତୁ ଦଶମ କ୍ଲାସ୍ର ପ୍ରି ଟେଷ୍ଟ ଯେଉଁ ଏକ୍ଜାମ୍ ହୋଇଥିଲା ସେଥିରେ ସମସ୍ତେ ଭଲ କରିଥିଲେ କିନ୍ତୁ ଯେତେବେଳେ ନବମ ଶ୍ରେଣୀର ମାର୍କ ମିଶିଲା ସେଥିପାଇଁ ମାର୍କ ଟିକେ କମିଗଲା ମୁଁ ସନ୍ତୁଷ୍ଟ ନୁହେଁ ଏଇଥିପାଇଁ ଯେ ନାଇନ୍ଥ କ୍ଲାସ୍ ମୋତେ ତ ଲାଗୁଛି ଦଶମ ଶ୍ରେଣୀ ମାର୍କ୍ସଟେ ମିଶାଇ ନାହାନ୍ତି ବୋଧେ କାହିଁକିନା ନାଇନ୍ଥ କ୍ଲାସ୍ର ମୋର ଯେତିକି ପରସେଣ୍ଟେଜ୍ ଥିଲା ଏବେ ବି ସେତିକି ପରସେଣ୍ଟେଜ୍ ହିଁ ଆସୁଛି ତା'ମାନେ ଯଦି ନାଇନ୍ଥ କ୍ଲାସ୍ର ଯାହାର ଯେଉଁ ପିଲାର ଯେତିକି ପରସେଣ୍ଟେଜ୍ ଥିବା କଥା ତା'ର କ'ଣ ଟେନ୍ଥ କ୍ଲାସ୍ର ସେତିକି ରହିବ ତା'ର ତ ନିହାତି ଗ୍ରୋ ହେବ ନା ତ ବୋର୍ଡ଼ କର୍ତ୍ତୃପକ୍ଷ ଠିକ୍ ଭାବରେ ମାର୍କ ଦେଇନାହାନ୍ତି ଆଉ କ'ଣ ସେମାନଙ୍କ ଉପରେ ସବୁ ଡିପେଣ୍ଡ କରେ ନା ଆମେ ଭାବିଥିଲୁ ଏ ବର୍ଷ ସେମାନେ ଯେହେତୁ ଏଇ ପ୍ୟାଣ୍ଡେମିକ୍ ସିଚୁଏସନ୍ ଆମକୁ ନିରାଶ କରିବେନି କି ନାଇନ୍ କ୍ଲାସ୍ରେ ଆମେ ଯେତିକି ପରସେଣ୍ଟ ରଖିଥିଲୁ ଟେନ୍ଥରେ ଆହୁରି ମାନେ ବେଶୀ ରଖିବେ ଇନଫ୍ୟାକ୍ଟ ଆମେ ବହୁତ କଠିନ ପରିଶ୍ରମ ବି କରୁଥିଲୁ ସେଇଥିପାଇଁ ରିପୋର୍ଟ ଓଟିଭି ନ୍ୟୁଜ୍